अर्गज न्यूज तरफ आयोजित ओडिशा हेल्थ कॉन्क्लेव कन्वेनसन को गोटे दिन रही कार्यक्रम को आपं समस्त को स्वागत पहले हमारा साथ यहाँ उपस्थित डॉक्टर भारती प्रवीण पवार मैडम भारत सरकार में स्वास्थ्य और परिवार कल्याण के राष्ट्रमंत्री है मैं उनको ହମାରା ଇଏ କାର୍ଯ୍ୟକ୍ରମକେ ଦିଲ୍ଲସେ ସ୍ୱାଗତ କରିଥାହୁଁ ଆମ ସାଙ୍ଗରେ ଡକ୍ଟର ଅକ୍ଷୟ ବିଶୋଇ ଅଛନ୍ତି ଜଣେ ସଫଳ ଓଡ଼ିଆ ଦିଲ୍ଲୀ ଏମ୍ସର ଜଣେ ସଫଳ ଡାକ୍ତର ଭାବରେ ନିଜର ପରିଚୟକୁ ନିଜର ପରିଚୟ ମାଧ୍ୟମରେ ଓଡ଼ିଆ ଭାବରେ ଆମକୁ ଗର୍ବିତ କରିଛନ୍ତି ଆମ ସହିତ ପ୍ରଫେସର ରବିନାରାୟଣ ଆଚାର୍ଯ୍ୟ ଅଛନ୍ତି ଆୟୁଷ ମନ୍ତ୍ରଣାଳୟର ଜଣେ ବଡ଼ ଅଧିକାରୀ ଡାକ୍ତର ଭାବରେ ତାଙ୍କର ଖ୍ୟାତି ରହିଛି ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ତାଙ୍କ ସହିତ ଏ ସଭାଗୃହରେ ଉପସ୍ଥିତ ବିଶିଷ୍ଟ ଡାକ୍ତର ଗଣ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସହିତ ମୃଦୁଳା ଭାଉଜ ଅଛନ୍ତି ଯିଏ ସବୁବେଳେ ଆମ ସହିତ ସହଯୋଗ ଓ ଶୁଭେଚ୍ଛା ଦେଇଆସିଛନ୍ତି ଆମର ସିଇଓ ପ୍ରକାଶ ଭାଇ ଅଛନ୍ତି ସମସ୍ତଙ୍କୁ ମୁଁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମରେ ଆଉ ଦୁଇ ଜଣ ଅତିଥିଙ୍କୁ ଏଇଠି ଆମେ ଅଭିନନ୍ଦନ କରିବୁ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଡକ୍ଟର ଶଙ୍କର ରାମଚନ୍ଦାନୀ ଏବଂ ଡକ୍ଟର ଓମ୍କାର ହୋତା ତାଙ୍କୁ ସ୍ୱାଗତ କଲାବେଳେ ଆମ ତାଙ୍କ ବିଷୟରେ ବିଶେଷ ପରିଚୟ ନେବା ଆମର ଇଏ କାର୍ଯ୍ୟକ୍ରମ ଆୟୋଜନ ପଛରେ ଗୋଟିଏ ଉଦ୍ଦେଶ୍ୟ ଦେଶରେ ଗଣତନ୍ତ୍ର ଅଛି ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବା ପାଇଁ ଇଏ ବିକାଶ ପ୍ରକ୍ରିୟାରେ ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି ଇଏ ଷ୍ଟେକ୍ ହୋଲ୍ଡର ମଧ୍ୟରେ ଗଣମାଧ୍ୟମ ଗୋଟିଏ ସମନ୍ୱୟର ଭୂମିକା ଅଛି ସେ ସରକାର ହୁଅନ୍ତୁ ସାଧାରଣ ଲୋକ ହୁଅନ୍ତୁ ପ୍ରଶାସନ ହେଉ ସ୍ୱାସ୍ଥ୍ୟ ସେବାକୁ ପରିଚାଳନା କରୁଥିବା ଲୋକମାନେ ହୁଅନ୍ତୁ ସମସ୍ତଙ୍କ ମଧ୍ୟରେ ଏକ ସମନ୍ୱୟ ସ୍ଥାପନର ଏକ ଭୂମିକା ଗଣମାଧ୍ୟମ ପାଖରେ ଅଛି ଯେତେବେଳେ ପ୍ରମୁଖ କାମ ଗଣତନ୍ତ୍ରର ବିକାଶ ପହଞ୍ଚାଇବା ଓ ବିକାଶ ପ୍ରକ୍ରିୟାରେ ସବୁଠୁ ବଡ଼ କାମ ହେଉଛି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ପାଖରେ ପହଞ୍ଚେଇବା କମ୍ ପଇସାରେ ପହଞ୍ଚେଇବା ଆଉ ଉତ୍ତମ ଗୁଣବତ୍ତା ସହିତ ପହଞ୍ଚାଇବା ଆମର ଓଡ଼ିଶା ହେଲଥ କନେକ୍ଟ ଇଏ ଏକଦିବସୀୟ କାର୍ଯ୍ୟକ୍ରମ যৌঠি ম্যাডাম ভারতী প্রবীণ পণ্ডা ভারতী প্রবীণ পাওয়ার ম্যাডাম উপস্থিত অর্গদর্শন গোটিয়ে দিনের কার্যক্রম চাল আণমাধ্যম রায়িত্ব ভাব আমি লোক সহিত যোড়ি হওয়াপ্রাই যে আমার আগ্রহ প্রচেষ্টা অচেষ্টা সে প্রক্রিয়ার এক অঙ্গ ভাবেনা হেলথ কার্যক্রম আয়োজন করছু ସ୍ୱାସ୍ଥ୍ୟ ସାଧାରଣ ଲୋକଙ୍କ ସହିତ କେମିତି ଯୋଡ଼ି ହୋଇପାରିବ ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଖରେ କମ୍ ପଇସାରେ ଆଉ ଉତ୍ତମ ମାନର ସେବା ପହଞ୍ଚାଇବା ବାଟରେ କ'ଣ କ'ଣ ସମସ୍ୟା ଅଛି ସେ ସମସ୍ୟା ସମାଧାନରେ ଆମେ ଗୁଣ୍ଡୁଚି ମୂଷାର ଭୂମିକା ନେଇପାରିବୁ କି ଇଏ ପ୍ରସଙ୍ଗକୁ ଆମେ ସେଇଥିପାଇଁ ଗୁରୁତ୍ୱର ସହିତ ନେଇଛୁ ଏ ଏକଦିବସୀୟ କାର୍ଯ୍ୟକ୍ରମ ଭାରତର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଫଳପ୍ରଦ ହେବ ଏହି ଆଶା ଏବଂ ଇଚ୍ଛା ସହ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଧନ୍ୟବାଦ